କୋଉ କ୍ଲାସ୍ ତମର ଏବେ? LKG. LKG. କ'ଣ କ'ଣ ସବୁ ପାଠ ପଢା ହଉଛି ଏଲକେଜି ରେ? ସବୁ ପାଠ ପଢା ହଉଛି। ମୁଁ ପଚାରିବି ପ୍ରଶ୍ନ, କହିପାରିବ? ଏ ଫର୍? ଆମ୍ବ। ବି ଫର୍? ବାଇଗଣ। ଠିକ ପଢିଛ। C for? ଚାପୁଡ଼ା ନା କ'ଣ ଏଇଟା? ଚାପୁଡ଼ା। ଚାପୁଡ଼ା। ଏ ଫର୍ ଆମ୍ବ, ବି ଫର୍ ବାଇଗଣ, ସି ଫର୍ ଚାପୁଡ଼ା। କିଏ ପଢିଛନ୍ତି ଏ ପାଠ ସବୁ? ମୋ ପାପା। ବାପା ପୁରା ବାଳୁଙ୍ଗା କରିଦେବେ ତମକୁ, ପୁରା ନଷ୍ଟ କରିଦେବେ ଯଦି ଏମିତି ପାଠ ପଢେଇବେ। ପାଠ ନ ପଢିଲେ ଚାପୁଡ଼ା ଖାଏ ବୋଲି ସି ଫର୍ ଚାପୁଡ଼ା ତାକୁ ଶିଖା ହେଇଛି। ମାଙ୍କେ, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ତମର, ସେଥିରେ ମମି ଗାଳି କରୁଛନ୍ତି ଦିଦିଙ୍କୁ ଆଉ ତମକୁ ଯେ ସକାଳୁ ବହି ଛୁଇଁନ, ଏଠି ବସିକି କ'ଣ କରୁଛ? ତମେ ବିକଳରେ ଯାଇକି ବହି ରାକରେ ବହି ଗୁଡ଼ା ଛୁଇଁ ଦଉଛ। ମମି, ମୁଁ ଛୁଇଁଦେଲି ବହି। କ'ଣ ଥିଲା ସେ ଭିଡ଼ିଓଟା? ମମି କ'ଣ କହିଲେ, ତମେ କ'ଣ କଲ? ଆମେ ଖେଳୁଥିଲୁ, ମମି ଆସିଲେ, କହିଲେ କି କିଛି ପାଠ ପଢୁନ। ମୋ ସେଇଟା ମୋ ପାପାକୁ ପଚାରୁ, ମୁଁ ଜାଣିନି ସେଇଟା। ନାଇଁ ନାଇଁ, ତମେ କୁହ, ସବୁ ବାପା କହିବେ। ତମେ ସେ ଟିକେ ମାନେ ତମେ ଯାଇକି ବହି ଛୁଇଁଥିଲ ନା? ହଁ, ଉଠି ଯାଇକି ଦୌଡ଼ି ଯାଇକି ବହି ଛୁଇଁ ବହିଟାକୁ ଛୁଇଁ ଦେଇଥିଲ, ମମି ମୁଁ ଛୁଇଁଛି, ମତେ ମାରନି। ସେ ଦୌଡ଼ିଲା ବେଳେ ବି କାନ ବନ୍ଦ କରି ଯାଇଥିଲା, ଦେଖିଛନ୍ତି? ମାନେ କାଳେ ବଡ ଦିଦିର କାନ ଧରା ହେଇଛି, କାଳେ ମୋ କାନ ଧରିଦେବେ। ଫାଷ୍ଟରେ କାନ ଧରିଛି, କାନ ଧରା ହେଇଛି, ମୋ କାନକୁ କିଏ ନ ଧରିବ। ଉଠିକି ଗଲା, ବହି ଛୁଇଁଲା। ଯାଉ, ମୁଁ ମୋର କାମ ଛିଡ଼େଇ ଦେଲି, ଆଉ ଏବେ ମମି କିଛି କହିପାରିବେନି। ମାଙ୍କେ, ଏ ଯୋଉ ବାପା ମମି ସବୁବେଳେ ପାଠ ପଢ ବୋଲି କହନ୍ତି ନା? ସେମାନେ ରାତିରେ ପାଠ ପଢନ୍ତି, କିନ୍ତୁ ମତେ ସବୁବେଳେ ପାଠ ପଢେ ବୋଲି କହୁଛନ୍ତି। ସେମାନେ ପାଠ ପଢନ୍ତି, ବହି ଖୋଲି ଗୋଟେ ଗୋଟେ ବହି କେତେବେଳେ କେମିତି ବସି ପଢନ୍ତି? ନା ନାଇଁ। ଆଉ? ବାପା ଗୀତ ଲେଖୁଛନ୍ତି। ଓ, ସେଇ ଯୋଉ ବହି ଧରିକି ବସନ୍ତି, ଗୀତ ବହି। କିନ୍ତୁ ସେମାନେ ବେଶୀ ପାଠ ପଢନ୍ତିନି ନା ସବୁବେଳେ? କିନ୍ତୁ ତମକୁ କହନ୍ତି ସବୁବେଳେ ପାଠ ପଢ ବୋଲି। ପଚାରିଛ କେବେ, ବାପା ତମେ ତ ପଢୁନ, ମମି ତମେ ତ ପଢୁନ? ନାଇଁ, ମୁଁ ସେଇଟା କହୁନି। ନାଇଁ, ପଚାରିନ କେବେ ବାପାଙ୍କୁ? ଆଚ୍ଛା, ମମିଙ୍କୁ ରୋଷେଇରେ କେବେ ହେଲ୍ପ କରିଦେଇଛ? ହଁ। କ'ଣ କରିଦିଅ ହେଲ୍ପ? ମୁଁ ଅଟା ଚକୁଡ଼େ ଆଉ ରୁଟି ବେଲେ ଆଉ ବାସନ ମାଜେ। ବାସନ ମାଜ ଆଉ ତରକାରୀ ବି କର ବେଳେ ବେଳେ? ତରକାରୀ ମୁଁ କରେନି। ଭଜା? ମମି କରନ୍ତି। ଭଜା, ତରକାରୀ, ପରିବା କାଟିବା ଟିକେ? ନା ନାଇଁ, ମମି ତରକାରୀ କରନ୍ତି, ଭଜା କରନ୍ତି। ଆପଣଙ୍କର ଜନ୍ମ କୋଉଠି? ମୟୂରଭଞ୍ଜରେ, ନିଜ ଘର ମୟୂରଭଞ୍ଜ, ପାଠପଢ଼ା, ବଡ଼ ହବା ସବୁ ସେଇଠି। ତାପରେ ଚାକିରି ପାଇଁ ଆପଣ ଆସି ଗଞ୍ଜାମରେ। ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ପଳେଇ ଆସିଲି। ଆସିଲି, ବହୁତ କଷ୍ଟ, କାନ୍ଦିଲି 6-7 ଦିନ, ଚାକିରି କରିବିନି, ପଳେଇବି। ବାପା କହିଲେ, ସରକାରୀ ଚାକିରି ଭାଗ୍ୟରେ ଥିଲେ ମିଳେ, ମିଳିଛି, ରହିଯା ବାପା, କାଠେଇକି ଟିକେ 6-7 ବର୍ଷ ଯାଉ, ଦେଖିବା ଟ୍ରାନ୍ସଫର କରିବା। ତାପରେ ସେ ଗଞ୍ଜାମ ପାଣି ପବନ ଏମିତି ମୋ ଦେହରେ ଗୋଟେ ଲାଗିଗଲା, ମୁଁ ବାପାଙ୍କୁ ଲାଷ୍ଟ କହିଲି, ମୁଁ ଏଠୁ ଯିବିନି। ଆପଣ ଭାଷା ବି ପରିବର୍ତ୍ତନ ହେଇଯାଇଛି ସେ ଅନୁସାରେ। ହଁ। ଆପଣଙ୍କୁ ରୋଜଗାର ଦେଇଛି, ପରିଚୟ ଦେଇଛି, ପରିଚୟ ଦେଇଛି। ପ୍ରସିଦ୍ଧି ଦେଇଛି, ପ୍ରତିଷ୍ଠା ଦେଇଛି, ସମ୍ମାନ ଦେଇଛି।